ସମସ୍ତଙ୍କର ବଡ଼ ଠାକୁର କବିତା ରାଜନୀତି ବସିବା ଉଚିତ ନୁହେଁ। ରାଜନୀତି ରାଜନୀତି କରିବା ପାଇଁ ପୁରା ଓଡ଼ିଶା ଅଛି, 4.5 କୋଟି ଲୋକ ଅଛନ୍ତି। ଲୋକ ତାଙ୍କ ପାଇଁ ରାଜନୀତି କରାଯାଇପାରେ, କିନ୍ତୁ ବୃହତ୍ତର ଥରୁ ସାମାଜିକ ଦୃଷ୍ଟିକୋଣରୁ ବହୁତ କଥା ରାଜନୀତି ନ କରିବା ଉଚିତ। କିନ୍ତୁ ଆଜିକାଲି ଛୋଟ ଛୋଟ ବିଷୟରେ ରାଜନୀତି ବିଶେଷ ଭାବରେ ପ୍ରଭାବିତ କରୁଛି। କଂଗ୍ରେସ ଏ ଜିନିଷ ଆରମ୍ଭ କରୁଥିବା ଏମାନେ ଚରମ ସୀମାରେ ପହଞ୍ଚିଲେ, ତେଣୁ ଏଗୁଡ଼ାକୁ ଆମେ ନିନ୍ଦା କରୁଛୁ। ଆଉ ଜଗନ୍ନାଥଙ୍କ ବିଷୟରେ ଇମିଡ଼ିଏଟଲି ସରକାର ତାଙ୍କ ଜିଦିରୁ ଓହରିବା ଦରକାର, ପ୍ରଶାସନକୁ ଠିକ୍ ମାର୍ଗ ଦେଖିବା ଉଚିତ ଆଉ ତାଙ୍କୁ ଠିକ୍ ପରାମର୍ଶ ଦେବା ଉଚିତ, ସରକାର ନିର୍ଦ୍ଦେଶ ଦେବା ଉଚିତ। ରିକ୍ୱେଷ୍ଟ ଯଦି ନହେଲା ଅର୍ଡ଼ର କରିବା ଉଚିତ, ରିକ୍ୱେଷ୍ଟଟା ଅର୍ଡ଼ର ହେବା ଉଚିତ ଏବଂ ଇମିଡ଼ିଏଟଲି ଶେଷ ବିଷୟରେ ରାଜନୀତି ଓହରିବା ଉଚିତ। ନହେଲେ 4.5 କୋଟି ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଅଛି, ଆଘାତ ଅଛି, ସେଇଟା ତା ପ୍ରତିଫଳନ ନିଶ୍ଚିତ ହେବ।